ଶୁଆଟି ଗୋଟି ଗୋଟି ପଥର ନେଇ କଳସ ପାଖକୁ ଗଲା ଓ ସେଥିରେ ପକାଇବାକୁ ଲାଗିଲା। ପାଣି ଟିକେ ଉପରକୁ ଆସିଲା, କିନ୍ତୁ ଏବେ ବି ତା ଥଣ୍ଟ ପାଣି ପାଖକୁ ପହଞ୍ଚି ପାରୁନଥିଲା। ସେ ତଥାପି ହାର ମାନିଲା ନାହିଁ। ଆଉ ଥରେ ଗୋଟି ଗୋଟି କରି ପଥର ଜମା କରିବାକୁ ଲାଗିଲା ଓ କଳସ ପାଖକୁ ଆଣିଲା। ବହୁତ ଚେଷ୍ଟା କରିବା ପରେ ପାଣି ଉପରକୁ ଆସିଲା। ଏହା ଦେଖି ଶୁଆଟି ବହୁତ ଖୁସି ହୋଇଗଲା। ଆଉ ସେ ଶାରୀକୁ କଳସ ପାଖକୁ ଡାକିଲା, ଏ ପ୍ରିୟେ, ଏଠାକୁ ଆସ, ତୁମର ପାଣିର ବ୍ୟବସ୍ଥା ହୋଇସାରିଛି। ଆସ, ଜଲ୍ଦି ଆସ, ପାଣି ପିଅ ଆଉ ନିଜର ଶୋଷ ମେଣ୍ଟାଅ। ଶାରୀଟି ସାଙ୍ଗେ ସାଙ୍ଗେ କଳସ ପାଖକୁ ଆସିଗଲା। ସେ ଶାନ୍ତିରେ ପାଣି ପିଇଲା ଆଉ ନିଜର ଶୋଷ ମେଣ୍ଟାଇଲା। ପାଖ ଗଛରେ ବସିଥିବା ଅନ୍ୟ ପକ୍ଷୀମାନଙ୍କୁ ବି ପାଖକୁ ଡାକିଲା। ଯେଉଁମାନଙ୍କୁ ଶୋଷ ଲାଗିଥିଲା ସେମାନେ କଳସ ପାଖକୁ ଆସିଗଲେ ଆଉ ମନ ଶାନ୍ତି କରି ପାଣି ପିଇବାକୁ ଲାଗିଲେ। ସମସ୍ତେ ଶୁଆକୁ ବହୁତ ସାରା ଧନ୍ୟବାଦ ଦେଲେ ଆଉ ସେଠାରୁ ଉଡ଼ି ଚାଲିଗଲେ।